ଗାଡ଼ି ତ ଦୂରର କଥା, ଚାଲିକି ଯିବା ବି ସମ୍ଭବ ନୁହେଁ। ଛୋଟ ନଦୀର ଧାରାର ଭ୍ରମ ସୃଷ୍ଟି କରିଛି ରାସ୍ତା। ଏ ଦୃଶ୍ୟ ଅନୁଗୁଳ ଛେଣ୍ଡିପଦାର, ଯେଉଁଠି ପଞ୍ଚାୟତକୁ ଭଲ ରାସ୍ତାଟିଏ ନାହିଁ। ବର୍ଷ ତମାମ ପଞ୍ଚାୟତରେ ଏଭଳି ସ୍ଥିତି, କିନ୍ତୁ ବର୍ଷା ଆସିଲେ ସ୍ଥିତି ସଙ୍ଗୀନ ହୋଇପଡ଼େ। ଦୀର୍ଘ ଦିନ ଧରି କାଦୁଆ ରାସ୍ତାରେ ଯିବା ଆସିବା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଛେଣ୍ଡିପଦା ପଞ୍ଚାୟତର 4 ନମ୍ବର ୱାର୍ଡ ସାପୁଇସାହି ଗ୍ରାମ, ଏଠି ରାସ୍ତା କୌଣସି ପ୍ରକାର ସୁବିଧା ନାହିଁ। ରାସ୍ତାରେ ଡ୍ରେନେଜ୍ ସୁବିଧା ନାହିଁ, ରାସ୍ତାରେ ପାଣି ଯାଉଛି ନଈ ନାଳ ଭଳିଆ, ଡ୍ରେନେଜ୍ ସୁବିଧା ନାହିଁ ବୋଲି। ଏଠି 150-150 ଘର ବସ୍ତି ଅଛନ୍ତି, ଏଠି ପାଖାପାଖି 500-700 ଲୋକ ଅଛନ୍ତି, କିନ୍ତୁ ସ୍କୁଲ କଲେଜ ଯିବା ପାଇଁ ଏଠି କୌଣସି ସୁବିଧା ନାହିଁ। ମାର୍କେଟ ଯିବା ପାଇଁ ପାଣି କାଦୁଅରେ ଯିବାକୁ ପଡ଼ିବ, କିମ୍ବା କଲେଜ ଯିବା ପାଇଁ ହେଲେ, ସ୍କୁଲ ଯିବା ପାଇଁ ହେଲେ ପାଣି କାଦୁଅରେ ଯିବାକୁ ପଡ଼ିବ। ଏଠି ପ୍ରଶାସନର ସବୁଦିନ ଅବହେଳା। ଏଠି ଆମେ ଛୋଟ ଥିଲୁ ସେଇ ରାସ୍ତା, ଆଜି ବଡ଼ ହୋଇଗଲୁ ବି ଏଇ ରାସ୍ତା। ଦୀର୍ଘ 20-25 କି 30 ଆମକୁ 30 ବର୍ଷ ହେଲା, ଆମକୁ ଆଜିକି 30 ବର୍ଷ ହେଲା ଏଠିକି ପାଣି କାଦୁଅରେ ଆମକୁ ଯାତାୟାତ କରିବାକୁ ପଡ଼ୁଛି। କିନ୍ତୁ ଛେଣ୍ଡିପଦାର ପଞ୍ଚାୟତର ଏ ହେଡ଼କ୍ୱାର୍ଟର ହେଲେ ବି ଦୀର୍ଘ 25-30 ବର୍ଷ ହେଲା ନା ରାସ୍ତାରେ ମୁରୁମ ଗଣ୍ଡେଇ ପଡ଼ିପାରୁନି। ଆମେ ଯେତେ ପ୍ରଶାସନ ସ୍ତରରେ କହିଲେ ବି ସେମାନେ ସମସ୍ତେ ଆସୁଛନ୍ତି, ଦେଖିନା ଯାଉଛନ୍ତି, କେହି ଆମ କାର୍ଯ୍ୟ କିଛି କରୁନାହାନ୍ତି। ସେ ରାଜନେତାମାନେ ଆସିଲେ ଇଲେକ୍ସନ୍ ବେଳକୁ ଭୋଟ୍ ମାଗିନି ଯାଉଛନ୍ତି, ଏହା କରିଦେବୁ ସେୟା କରିଦେବୁ, କିନ୍ତୁ କୌଣସି କାର୍ଯ୍ୟ ହୋଇପାରୁନି। ଏଭଳିଆ ଛୁଆପିଲା ପାଣି କାଞ୍ଜିରେ ଯାଉଛନ୍ତି, ଏଭଳିଆ ନଈ ନାଳ ଭଳିଆ ରାସ୍ତାରେ ପାଣି ବଢ଼ୁଛି। ଆଉ କେବଳ ରାସ୍ତା ନୁହେଁ, ଏଠି ବିପର୍ଯ୍ୟସ୍ତ ଡ୍ରେନେଜ୍ ସିଷ୍ଟମ, ସେଥିପାଇଁ ରାସ୍ତାରେ ଚାଲୁଛି ପାଣି। ଗୋଟିଏ ପଟେ ରାସ୍ତା ପାଇଁ ନାକେଦ, ସେପଟେ ଡ୍ରେନେଜ୍ ବ୍ୟବସ୍ଥା ସୁଧୁରିବା ଏକ ସ୍ୱପ୍ନ। ଏହି ଦାବି ନେଇ ବାରମ୍ବାର ପ୍ରଶାସନ ନିକଟକୁ ଯାଇଛନ୍ତି ଗ୍ରାମବାସୀ, କିନ୍ତୁ ଆଜି ପର୍ଯ୍ୟନ୍ତ ଦାବି ପୂରଣ ହୋଇପାରିନି। ଏଠି ରାସ୍ତାଟି ବହୁତ ଦିନ ଅଭିଯୋଗ କରିଛୁ ବ୍ଲକ ବିଡ଼ିଓ ପାଖରେ, ଅଧା ରାସ୍ତା ହୋଇଛି ଆଉ ଅଧା ରାସ୍ତା ପୁରା ଖରାପ ହୋଇକି ପଡ଼ିଛି, ଏଥିରେ ଖାଲ ଖମା ହୋଇଛି। ଏଇ ବର୍ଷା ଦିନେ ଯିବା ଆସିବା ପାଇଁ ବହୁତ ଅସୁବିଧା ଆମେ ପାଉଛୁ। ବ୍ଲକରେ କରାଯାଇଛି, ଜିଲ୍ଲାପାଳଙ୍କୁ କୁହାଯାଇଛି, ହେଲେ ବି କିଛି ସେମାନେ ନିଷ୍ପତ୍ତି ନେଇନାହାନ୍ତି, କରିନାହାନ୍ତି ରାସ୍ତା। ଆମେ ଯଦି ଅନୁରୋଧ କରୁଛୁ ଯେ ସେମାନେ ଶୀଘ୍ର ରାସ୍ତାଟି କରିଦିଅନ୍ତୁ, ଆମେ ବହୁତ ଦୁଃଖ ପାଉଛୁ। ରାସ୍ତାରେ ଯିବା ଆସିବା କରୁଛନ୍ତି ବହୁତ ଲୋକ, କିନ୍ତୁ ବହୁତ ଦୁଃଖ ପାଉଛୁ ଏଇ ରାସ୍ତା ଲାଗି। ଅଞ୍ଚଳବାସୀଙ୍କ ଦାବି ନେଇ ଆମେ ପହଞ୍ଚିଥିଲୁ ବିଡ଼ିଓଙ୍କ ପାଖକୁ, ତେବେ ସେ ଅବ୍ୟବସ୍ଥା ସମ୍ପର୍କରେ ଅବଗତ ଅଛନ୍ତି। ସେ ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିବା କହିଛନ୍ତି। ତେବେ କେବେ ଗ୍ରାମବାସୀଙ୍କର ଦାବି ପୂରଣ ହେବ ତା ଉପରେ ସମସ୍ତଙ୍କ ନଜର। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।